ଧର୍ମରେ ହିନ୍ଦୁମାନେ ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ହୋମ କରିଥାନ୍ତି। ଜନ୍ମଦିନ, ବିବାହ, ଶ୍ରାଦ୍ଧ, ବ୍ରତଘର ସବୁଥିରେ ଯେମିତି ହୋମ ବିନା ସବୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଯାଏ। କିନ୍ତୁ ହୋମ ଯେତେବେଳେ ହୁଏ ସେତେବେଳେ କାହିଁକି ସ୍ୱାହା କୁହାଯାଏ, ତେବେ ଆସନ୍ତୁ ଆଜି ଆମେ ଜାଣିବା। ହୋମର ପରମ୍ପରା ଖୁବ୍ ପୁରୁଣା ହେଲେ ମଧ୍ୟ ଆମେମାନେ ପ୍ରତ୍ୟେକଟି କାର୍ଯ୍ୟରେ ହୋମ କରିଥାଉ ଏବଂ ହୋମରେ ଦିଆଯାଉଥିବା ଆହୁତି ଯେମିତି ସ୍ୱାହା ବିନା ଅସମ୍ପୂର୍ଣ୍ଣ ହୋଇଥାଏ। ପୌରାଣିକ କଥା ଅନୁଯାୟୀ ସ୍ୱାହା ପ୍ରଜାତି ଦକ୍ଷଙ୍କର ଝିଅ ଥିଲେ। ସ୍ୱାହାଙ୍କ ବିବାହ ଅଗ୍ନିଦେବଙ୍କ ସହିତ ହୋଇଥିଲା। ଅଗ୍ନିଦେବ ନିଜର ପତ୍ନୀ ସ୍ୱାହାଙ୍କ ମାଧ୍ୟମରେ ସମିଧା ଗ୍ରହଣ କରନ୍ତି। ଏହାଛଡ଼ା ଦ୍ୱିତୀୟ କଥା ହେଉଛି ସ୍ୱାହାଙ୍କ ବାବକ ପବମାନ ଓ ସୂଚି ନାମକ ତିନୋଟି ପୁତ୍ର ଜନ୍ମ ହୋଇଥିଲେ। ଭଗବାନ କୃଷ୍ଣ ସ୍ୱାହାଙ୍କୁ ବରଦାନ ଦେଇଥିଲେ ତାଙ୍କ ନାମରେ ଦେବତା ହବିଷ ଗ୍ରହଣ କରିବେ, ଏହି କାରଣରୁ ହୋମ ବେଳେ ସ୍ୱାହା କୁହାଯାଏ। ଋଗ୍ବେଦ ଅନୁସାରେ ହୋମର ସମ୍ପର୍କ ଅଗ୍ନିଦେବଙ୍କ ଠାରୁ ରହିଛି। ଅଗ୍ନିଦେବଙ୍କ ପତ୍ନୀଙ୍କ ନାଁ ହେଉଛି ସ୍ୱାହା। ଏହାର ଅର୍ଥ ହେଉଛି ଆହୁତିକୁ ସଠିକ୍ ଭାବରେ ଅଗ୍ନି ନିକଟରେ ପହଞ୍ଚାଇବା। ହୋମ ବେଳେ ସ୍ୱାହା କହି ଅଗ୍ନିରେ ସମିଧା ଦିଆଯାଇଥାଏ, ଫଳରେ ତାହା ଦେବତାଙ୍କ ପାଖରେ ପହଞ୍ଚି ପାରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେହି ଯଜ୍ଞ ସେ ପର୍ଯ୍ୟନ୍ତ ପୂରଣ କରିପାରିବେନି ଯେପର୍ଯ୍ୟନ୍ତ ହୋମର ଗ୍ରହଣ ଦେବତା ନ କରିଦେଇଥାନ୍ତି। ହୋମ ସାମଗ୍ରୀକୁ ଦେବତା ସେତେବେଳେ ଗ୍ରହଣ କରନ୍ତି ଯେତେବେଳେ ଅଗ୍ନିରେ ଆହୁତି ଦେଇ ସ୍ୱାହା କୁହାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।